ସେପଟେ ଭଦ୍ରକ ବିଧାନସଭା ଆସନରେ ପ୍ରାର୍ଥୀ ବଦଳିଯାଇଛି ବିଜେଡି। ବରିଷ୍ଠ ନେତା ଯୁଗଳ କିଶୋର ପଟ୍ଟନାୟକଙ୍କ ସ୍ଥାନରେ ଦଳ ସଞ୍ଜୀବ ମଲ୍ଲିକଙ୍କୁ ଦେଇଛି ଟିକେଟ। ନୂଆ ମୁହଁ ଭାବେ ସ୍ଥାନ ପାଇଛନ୍ତି ସଞ୍ଜୀବ। ଭଦ୍ରକ ବିଧାନସଭା ପାଇଁ ଏଥର ନୂଆ ମଲ୍ଲିକ ସଞ୍ଜୀବ ମଲ୍ଲିକଙ୍କୁ ବିଜେଡି ସୁପ୍ରିମୋ ପ୍ରାର୍ଥୀ କରିଛନ୍ତି। କ'ଣ ଆପଣ ପ୍ରଥମେ ଆମର ଦଳର ମୁଖିଆ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, ସେ ମୋତେ ଭଦ୍ରକ ନିର୍ବାଚନ ମଣ୍ଡଳ ପାଇଁ ଯୋଗ୍ୟ ଭାବିଥିବାରୁ। ମୁଁ ଭଦ୍ରବାସୀଙ୍କୁ ମୁଁ ମୋର କୃତଜ୍ଞତା ଦେଉଛି, ସେମାନେ ମୋତେ ଯେଉଁ ସ୍ନେହ ଶ୍ରଦ୍ଧା ଦେଇକି ଏତେ ବାଟୁ ଆଣିଛନ୍ତି ଏବଂ ସେମାନଙ୍କ ଆନ୍ତରିକତା ପାଇଁ ଆଜି ମୋତେ ଦଳ ଚୟନ କରିଛି ଭଦ୍ରକର ସେବା କରିବା ପାଇଁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ପଚାରିବି, ଯିଏ ପ୍ରାର୍ଥୀ ଥିଲେ ମାନେ ଯୁଗଳ ପଟ୍ଟନାୟକ କଥା, ତାଙ୍କ ପୁଅଙ୍କ ପାଇଁ ସେ ଲବି କରୁଥିଲେ କିନ୍ତୁ ତାଙ୍କୁ ମିଳିଲାନି ପ୍ରୋବ୍ଲେମ। ବିଜୁ ଜନତା ଦଳ ବଡ଼ ପରିବାର, ଏଠି ସମସ୍ତ ଦଳର ସୁପ୍ରିମୋ କଥା ମାନିକି ଚାଲନ୍ତି ଏବଂ ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ, ଯେହେତୁ ଦଳରେ ସମସ୍ତେ ଏକତା ଅଛି ଏବଂ ସମସ୍ତ ଦଳରେ ମିଳିମିଶି କାମ କରିବେ ଏବଂ ମୁଁ ଭାବୁଛି ନିଶ୍ଚିତ ଯୁଗଳବାବୁ ତାଙ୍କର ସମର୍ଥନ ଦଳ ପ୍ରତି ରହିବ ଏବଂ ଆମ ପ୍ରତି ମଧ୍ୟ ରହିବ। ସଞ୍ଜୀବ ବାବୁ, ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସେଠି ପୁରୁଣା ମୁହଁଙ୍କ ଉପରେ ବିଜେଡି ସୁପ୍ରିମୋ ଭରସା ନ କରିକି ଆପଣଙ୍କ ଭଳି ଯୁବକକୁ ଭରସା କରିଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ସୁପ୍ରିମୋ? ଏ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଯେହେତୁ ଯୁବକମାନେ ଆଗକୁ ଆସନ୍ତୁ ଏବଂ ଯେମିତି ମହିଳାମାନଙ୍କୁ ସେ ନେଇଛନ୍ତି ସେଭଳି ଯୁବକମାନେ ଆଗକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଯୁବପିଢ଼ି ଏକଜୁଟ ହୋଇକି ଯେମିତି ଆଗକୁ ବିଜୁ ଜନତାକୁ ଆହୁରି ଆଗକୁ ନେବେ ଏବଂ ଓଡ଼ିଶାର ନିର୍ମାଣରେ ସାହାଯ୍ୟ କରିବେ ତାହା ହିଁ ତାଙ୍କର ଉଦ୍ଦେଶ୍ୟ। ଶେଷ ପ୍ରଶ୍ନ, ଆପଣ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି, କାହା ସହିତ ଆପଣଙ୍କ ଲଢ଼େଇ ହେବ, କଂଗ୍ରେସ, ଭାରତୀୟ ଜନତା ପାର୍ଟି ନା ଯେଉଁ କଥା କୁହାଯାଉଛି ଯଦି ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍? ମୁଁ ଭାବୁଛି ଏଥର ଲଢ଼େଇ ଆମର ଏଠି ସେଠାରେ କଂଗ୍ରେସ ଏବଂ ବିଜେପି ଉଭୟ ସେତେ କମ୍ଫର୍ଟେବୁଲ ପୋଜିସନରେ ନାହାନ୍ତି, ଆପଣ ନିଶ୍ଚିତ ସର୍ବରୁ ଜାଣିପାରିବେ। ସେମିତି ଲଢ଼େଇ ଏଥର ଜୋରଦାର ହେବ ନାହିଁ, କାରଣ ବିଜୁ ବାବୁଙ୍କର ଏବଂ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ସେଠି ଦେଖିବେ, ଏକ ୱାନ୍ ସାଇଡ଼େଡ଼ ଲଢ଼େଇ ହେବ ଏବଂ ଯେଉଁ ମାଇନର କମ୍ୟୁନିଟି ଅଛନ୍ତି ଆମର ଭଦ୍ରକରେ ପାଖାପାଖି 85,000 ପାଖାପାଖି ଭୋଟର ଅଛନ୍ତି, ସେମାନେ ଆମର ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି, ତ ମାଇନରିଟି କମିଟି ଏବଂ ହିନ୍ଦୁ ଉଭୟ ସମ୍ପ୍ରଦାୟର ଲୋକ ବିଜୁ ଜନତା ଦଳ ଭଲ ପାଇଥିବାରୁ ସେଠି ମୁଁ ଭାବୁଛି ପାଖାପାଖି ଲଢ଼େଇ ସେମିତି ରହିବନି ଏବଂ ବିଜୟ ବ୍ୟବଧାନ ଆଗ ଅପେକ୍ଷା ଆହୁରି ଅଧିକ ହେବ, ନିଶ୍ଚିତ ଆପଣ ଦେଖିବେ। ଆପଣ ଦେଖୁଥିଲେ ଆମେ କଥା ହେଉଥିଲୁ ସଞ୍ଜୀବ ମଲ୍ଲିକ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ଏବେ ନୂଆ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଗୋଟେ କଥା ସେ କହୁଛନ୍ତି ଯେ ଗତଥର ବିଜେଡି ଯେତିକି ଫଳାଫଳ କରିଥିଲା, ଯେତିକି ଭୋଟ ବ୍ୟବଧାନରେ ଜିତିଥିଲା, ଏଥର ସେ ଯେଉଁ ପ୍ରାର୍ଥୀ ହୋଇଛନ୍ତି ତାର ଫଳାଫଳ ଆହୁରି ବ୍ୟବଧାନ ଅଧିକ ରହିବ।